ବିଦ୍ୟାର୍ଥୀ ପରିଷଦ ତରଫରୁ ଏହି ରାଜ୍ୟ ସ୍ଥିତି ଆଉ ଶିକ୍ଷା ସ୍ଥିତିକୁ ନେଇ ଯେଉଁ ପ୍ରସ୍ତାବ ପାରି ଦେଇଛି, ଆଗାମୀ ଦିନରେ ରାଜ୍ୟରେ ଯଦି ସରକାର ଏଭଳି ପଦକ୍ଷେପ ନ ନିଅନ୍ତି, ତାର ସୁରକ୍ଷା ନ କରନ୍ତି, ତାହେଲେ ବିଦ୍ୟାର୍ଥୀ ପରିଷଦ ତରଫରୁ ବଡ଼ ଆନ୍ଦୋଳନ ହେବ ବୋଲି ପ୍ରସ୍ତାବ ପାରି ଦେଇଛି। ଦ୍ୱନ୍ଦ୍ୱରେ ମାନେ ନିଜର ମାନେ ଖୁଲୁମ୍ ଖୁଲା ଶାସନ ହିସାବରେ ସରକାର ନିଜର ମାନେ 4 ବର୍ଷ ଭିତରେ ବିଭିନ୍ନ ବାହାନା ଦେଖାଇ ସରକାର ଛାତ୍ରସଂଘ ନିର୍ବାଚନକୁ ବନ୍ଦ କରିଦେଉଛନ୍ତି ବିଭିନ୍ନ ଆଳ ଦେଖାଇକି। ଏଥିପାଇଁ ଯେ କ୍ୟାମ୍ପସ ମାନଙ୍କରେ ଯେଉଁ ସମସ୍ୟା ଅଛି, ଅଧ୍ୟାପକ ପଦବୀ ଖାଲି ହଉ ବା ନନ୍ ଟିଚିଂ ଷ୍ଟାଫ୍ ଖାଲି ହଉ ବା ଲାଇବ୍ରେରୀରେ ବହି ନଥିବା ହଉ ବା ଇନଫ୍ରାଷ୍ଟ୍ରକ୍ଚର ନଥିବା ହଉ, ଯୋଉଙ୍କର ଷ୍ଟୁଡେଣ୍ଟ ଲିଡର ମାନେ ମାନେ ଷ୍ଟୁଡେଣ୍ଟ ଲିଡର ମାନେ ଯୋଉମାନେ ଛାତ୍ର ନିର୍ବାଚନରେ ନେତୃତ୍ୱ ନେବେ, ସେମାନେ ନିହାତି ଭାବେ କ୍ୟାମ୍ପସ ଭିତରେ ଘଟୁଥିବା ଘଟଣା ବା ଘଟୁଥିବା ସମସ୍ୟାକୁ ନିହାତି ଭାବେ ସରକାରଙ୍କ ଆଗକୁ ଆଣିବେ। ଆଉ ଏହାଦ୍ୱାରା ସରକାର ଅନୁଭବ କରିବେ ଯେ ସମସ୍ତ ରାଜ୍ୟର ସାଧାରଣ ଲୋକ ଅନୁଭବ କରିବେ ଯେ କ୍ୟାମ୍ପସ ଭିତରେ ଏତେ ସମସ୍ୟା ଅଛି, ତେଣୁ ସରକାର ଏହା ଡର। ଆଉ ଦ୍ୱିତୀୟ ଡର ହେଉଛି ବିଦ୍ୟାର୍ଥୀ ପରିଷଦ ବର୍ତ୍ତମାନ ସୁଦ୍ଧା ଯଦି କଲେଜ ଇଲେକ୍ସନ ହୁଏ, ପାଖାପାଖି 70% କଲେଜରେ ବିଦ୍ୟାର୍ଥୀ ପରିଷଦ ତାର ବାଜିମାତ କରିବାର ମଧ୍ୟ ମାନେ ଆମେ ଅନୁଭବ କରୁଛେ। କାରଣ ଆମର ପ୍ରତ୍ୟେକଟି ସମୟରେ ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟ ମାନଙ୍କ ସହିତ ରହିଆସିଛି, ପ୍ରତ୍ୟେକଟି ସମସ୍ୟାରେ ବିଦ୍ୟାର୍ଥୀ ପରିଷଦ ରହିଆସିଛି। ସରକାର ଏ 2 ଭୟ ଆଧାରରେ ସରକାର ନିଜର ମାନେ ଅଗଣତାନ୍ତ୍ରିକ ଭାବେ ସରକାର ଶାସକ ନିର୍ବାଚନ ବନ୍ଦ କରିଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଆଜି ମାନେ ଏଇ ରାଜ୍ୟ କାର୍ଯ୍ୟକାରୀ ବୈଠକରେ ମଧ୍ୟ ମାନେ 2 ସପ୍ତାହରେ ଯୋଉ 30 ଜିଲ୍ଲାରୁ 150 ଉର୍ଦ୍ଧ ଛାତ୍ର ନେତା ମାନେ ଆସିଥିଲେ, ସେମାନଙ୍କ ମତ ରାଜ୍ୟରେ ଯଦି ସରକାର ଛାତ୍ରଙ୍କ ନିର୍ବାଚନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ତରଫରୁ ବହୁତ ବଡ ଆନ୍ଦୋଳନ ହବ, ଯୋଉ ଆନ୍ଦୋଳନ ଦ୍ୱାରା ମାନେ ସରକାରଙ୍କୁ ଗାଦିଚ୍ୟୁତ ହେବା ପାଇଁ ପଡିବ, ନହେଲେ ସରକାର ମାନେ ଛାତ୍ରଙ୍କ ନିର୍ବାଚନ କରିବାକୁ ବାଧ୍ୟ ହେବେ। ଏ ବର୍ଷକୁ ଆଉ ନିର୍ବାଚନ ହବାର ପ୍ରଶ୍ନ ମାନେ ସରକାର ତ ବର୍ତ୍ତମାନ ସୁଦ୍ଧା ନିଜର ମାନେ ମାନେ ଅଫିସିଆଲି କିଛି ମାନେ କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି କିଛି ତାଙ୍କର ରିପୋର୍ଟ ଆସିନି ଯେ ସାଧାରଣ ନିର୍ବାଚନକୁ ବାତିଲ କରାଗଲା କି ଏ ବର୍ଷ ସାଧାରଣ ନିର୍ବାଚନ ବନ୍ଦ ହେବ। ସେଟା ତାଙ୍କର କଣ ନିଜର ଯୋଜନା ହେଇଯାଇପାରେ ଯେ ସରକାରଙ୍କୁ କିଛି ସେମିତି ଆପଣଙ୍କ ପକ୍ଷରୁ କୁହାଯାଇଛି? ହଁ, ସରକାରଙ୍କୁ ଆମେ ମାନେ ପୂର୍ବଥର ମଧ୍ୟ ପୂର୍ବ ବର୍ଷ ମାନଙ୍କର ମଧ୍ୟ ଆମେ ସରକାରଙ୍କୁ ମେମୋରାଣ୍ଡମ ଦେଇଛୁ। ସରକାର ତ ଦଉନାହାନ୍ତି, ହଁ ସେଟା କ୍ଲାରିଫିକେସନ ଦଉ ମାନେ ବିଶ୍ୱ ରୂପ ନବ, ବଡ଼ ରୂପ ନବ। ଆଉ ସେଟା ଏଇ ବର୍ଷ ସେଟା ହବ କି ନେକ୍ସଟ? ନାଇଁ ନାଇଁ ଏଇ ବର୍ଷ ହବ, ଏଇ ବର୍ଷରେ ବର୍ଷ ହବ। କାରଣ ଯୋଉ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଉ ବିଷୟ ଆମେ ପାରିତ କଲେ, ଯୋଉଟା ରିଜୋଲ୍ୟୁସନ ପାସ୍ ହେଲା, ଏଇ ରିଜୋଲ୍ୟୁସନ ଶିକ୍ଷାମନ୍ତ୍ରୀ ରାଜ୍ୟପାଳ ଆମେ ଭେଟିକି ସେମାନଙ୍କୁ ଦବୁ ଯେ ରାଜ୍ୟରେ ଯୋଉ ସମସ୍ୟା ଅଛି ତା ସହିତ ଛାତ୍ରସଂଘ ନିର୍ବାଚନ ନେବା ପାଇଁ ଆମେ ଏଇ 2-3 ଭିତରେ ଆମେ ଏଇଟା ଦବୁ ବୋଲି ଯୋଜନା ହେଉଛି। ମେମୋରାଣ୍ଡମ ଏଇଟା ମେମୋରାଣ୍ଡମ ଆକାରରେ ଦିଆଯାଉଛି।